ओम नमो भगवते वासुदेवाय। षष्ठाध्याय नंदकर उत्सव। व्यासनंदन मुखु शुणी अमृत भागवत वाणी। आनंदे पुलकित होई मुनि चरणे चित देई। उठी जोड़िण बेनिकर राजन कहई उतर। मुनि होइछि पवित्र शुणी चरित भागवत। कृष्णଙ୍କୁ वसुदेव नेई अइला नंद घरे थोई। तहिंकी कले वनमाळी शुणिबि कृष्ण बाळ केଳି। कहि पवित्र मोते कर सेवई चरण तुम्भर। शुणि सानंद मुनिवर कहई शुण दंडधर। निद्रा जगत मोहिथिला पालटी वसुदेव नेला। देवकी कोଳରେ रखिला कंसर हस्तु शून्य गला। एमन्ते पाहिला रजनी ଶୁଣନ୍ତୁ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠେ ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରି ଡାକି ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମଗୋଳ। ନନ୍ଦ ଯେ ଦେଖିବି ପ୍ରଗଣ ଆନନ୍ଦେ ପୂଜଇ ଚରଣ। ବେଗେ ହୋଇଲା ଶୁଚିମନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି ମଙ୍ଗଳ ଶୁଭ ବେଳ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ଲକ୍ଷେକ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ରତନ କୁସୁମ ଚାମର। ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଅନେକ କରେ ଧରି। ବିପ୍ରେ ପଢ଼ିଲେ ବେଦ ଚାରି ରଙ୍ଗେ ନାଚନ୍ତି ଗୋପ ନାରୀ। ମାଧବ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚାର। ବାଜଇ ବୀର ତୁରୀ ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ ଚହଳ ଗୋଳ ଅପ୍ରମିତ। ଗୋପନଗରେ ଲୋକ ଯେତେ ଚିଆଇଁ ଧାଇଁଛନ୍ତି କେତେ। ସୁଖରେ ପାଇଲା ରଜନୀ ବାହାର ହୋଇଲା କାମିନୀ। ଅଗଣା ଖର କି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସ ତୋରଣ ଲମ୍ବାନ୍ତି ହରସ। ଗୋରୁଙ୍କୁ ମେଣ୍ଢାନ୍ତି ଗୋପାଳେ ବସ୍ତ୍ରଭୂଷଣ ଫୁଲ ମାଳେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ଦେଲେ ବୋଳି। ଗଉଡ଼େ ଶୁଚିମନ୍ତ ହୋଇ ଆନନ୍ଦେ ଅଳଙ୍କାର ନାଇ। ହାର କଙ୍କଣ କର୍ଣ୍ଣଫୁଲ ନୂପୁର ବଳୟ ଅମୂଲ୍ୟ।
ଏମନ୍ତେ ପିନ୍ଧି ଅଳଙ୍କାର ଘେନିଣ ନାନା ଉପହାର। ଏକୁଆରେ ଆଗ ହୋଇ ହେଲେ ସେ ନନ୍ଦ ଘରେ ଯାଇ। ଗୋପୀଏ ନିଜ କର୍ମ ସାରି ଯେ ଯାହା ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାଳ ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପବାଳୀ। ଏକୁଆରେ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହିଲେ ଉଟି ନ ଚାହାନ୍ତି ଆକାଶେ ଯେହ୍ନେ ଗ୍ରହପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ ଲମ୍ବିଛି କଣ୍ଠେ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫୁଟି ଫୁଲମାଳ ଯାନ୍ତେ ପଡ଼ଇ ପାଦ ତଳ। ଆନନ୍ଦ କେ ପାରିବ କହି ଆନନ୍ଦେ କେ ପାରିବ ଲେଖି। ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ିଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁଷ୍ପ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। କହନ୍ତି ଯଶୋଦାକୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଆମ୍ଭ ଗୋକୁଳ ସେ ପାଳିବ ଏହାଙ୍କୁ ରଖୁ ସଦାଶିବ। ହଳଦୀ ତୈଳ ଘେନି ଥୋକେ ଲେପନ୍ତି ଏକ କୁଆରେକେ। ହଳଦୀ ମରା ମରି ସାରି ନାଚନ୍ତି ଏକୁଆରେ ଧରି। ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ବଳ। ଗୋପାଳେ ଏକ କୁଆରକେ କୁଙ୍କୁମ ଦଧି ବୋଲନ୍ତି କେ। ଲବଣୀ ଧରି ମରା ମରି ନାଚନ୍ତି ଏକୁଆରେ ଧରି। ଆନନ୍ଦେ ହୋଇ ନନ୍ଦରାଏ ଭଣ୍ଡାର ଲୋଟାଇ ଥୋକାଏ। ଦେଇ ସେ ଗୋରୁ ବସ୍ତ୍ର ଦାନ ତୋଷିଲା ସମସ୍ତଙ୍କ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରାଇ ହରଷ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। ଏମନ୍ତ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଧ। ଶୁଣ ହେ କୁରୁ ନୃପମଣି କୃଷ୍ଣ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେଇ ସେ ବରଚକ କର। ଗୋପାଳ ମାନଙ୍କୁ ବସାଇ
ନନ୍ଦ କହଇ ଶୋକ ବହି କଞ୍ଚ ଆକଟ ମୋତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ମଧୁପୁର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା। ମେଲାଣି ହୋଇଣ ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନଗରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବସଡ଼ା। ସକଟେ ଭରି ମନ ତୋଷେ ଏମନ୍ତୁ ଦିନ ଅବଶେଷେ। ସରିଲା ରନ୍ଧନ ଭୋଜନ ନିରତେ ପୁତ୍ର ଠାରେ ମନ। ନନ୍ଦର ଆଗମନ ଶୁଣି ବସୁଦେବତା ମନେ ଗୁଣି। ମିତ୍ର ସ୍ୱଭାବେ ନନ୍ଦ ମୋର ତା ଘରେ ଅଛି ମୋ କୁମର। ତାର କୁଶଳ ମୋର ଇଷ୍ଟ ନପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷୀ। ଆନନ୍ଦେ ହୋଇ କୋଳା କୋଳି ଯାଇ ବସିଲେ ଏକ ମେଳି। ପୂର୍ବର କଥା ମାନ କହି ଏକୁଆରେ ଏକ ଭାବ ବହି। ବୋଇଲେ ବସୁଦେବ ହସି ନନ୍ଦର କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତ୍ୟ କୃତ୍ୟ। ମନୁଷ୍ୟ ଜନ୍ମର ଏ ସାର କହନ୍ତି ସଂସାର ବେଭାର। ପୁତ୍ର ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ। ତନ ଦ୍ୱାରା ତନୟ ବନ୍ଧୁଗଣ ଧନ ସମ୍ପଦ ଅକାରଣ। ତାପୁଣ ନୁହନ୍ତି ନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମ ପ୍ରାୟ ଠୁଳ ଦେଶନେ ସିନ୍ଦୁର ଉଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ ତରୁଣ ବୃଦ୍ଧାଦି ସକଳ। ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। କିସ କରିବି ଉପକାର ଏତେ ଅନ୍ତରେ ମୋର ଘର। ଜୀବନ୍ତେ ଏକୁଆରେ ସଖା ମରଣେ ପରଲୋକ ଦେଖା। ଏମନ୍ତେ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦକୁ ବସୁଦେବ ଚାହିଁ କହନ୍ତି ଶୋକ ଭର ହୋଇ। ଭୂମିତ୍ର ବଡ଼ ମୁଁ ଆକୁଳ କହ ହେ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ ଛପୁତ୍ର କଂସ କଲା ନାଶ। ଏବେ ଦୁହିତାଏ ହୋଇଲା ତାହା ମାରିବ ବୋଲି ନେଲା। ଦେବକୀ ଧରି ତାର କର
ବୋଲଇ ଏହାକୁ ନ ମାର। ଦେବକୀ ବୋଲ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ଅଦ୍ଭୁତେ। କଂସ ହସ୍ତରୁ ଶୂନ୍ୟ ଗଲା, କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି, ସ୍ୱର୍ଗେ ନିବାସ କଲା ଯାଇ। ଏ କଥା କର୍ମର ଆୟତ, ଜଗତ କର୍ମେ ଆତଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲା ପୂର୍ବ ଲୋକେ। ସେ କଥା ସଞ୍ଚିତ ମୋହର, ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ସବୁ ଶିଶୁ ପୁଅ, ଭୂମିତ୍ର ଦଣ୍ଡେ ହେନ ରହ। କହି ଚଳିଲେ ବସୁଦେବ, ନନ୍ଦର ମନ ଉଦ୍ବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ ଛନ। ସକଟେ ନାନା ଦ୍ରବ୍ୟ ଭରି, ଚିନ୍ତନ୍ତି ପ୍ରଭୁ ନରହରି। ବାଜଇ ଶଙ୍ଖ ଭେରି ତୁର, ନଭରୁ ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି, କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତନର ହରି, ନ ମର ଶୂନ୍ୟ କୋଳ କରି। ଗୋବିନ୍ଦ ନାମ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ବସୁଦେବ ନନ୍ଦ ସମାଗମେ ନାମ ଷଷ୍ଠୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।